नमो भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम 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 हरे हरे। हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। परमाराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय गुरुदेवंकु ए सेवक प्रणाम निवेदन करुचि। अगणित श्रोता मानंकु अगणित ज्ञानी गुणी मानंकु आपणंकर पवित्र मनर भावकु ए सेवक सादर ग्रहण करि आपण मानंकु पुत्रवत पुत्र भावरे ए सेवक आपण मानंकु प्रणाम निवेदन करुचि। भगवानंक कथा होची अनंत, से निजे होचिनि अनंत एवं से अनंता अनंत कथाकु आमे परिवेषण करिबा, आमे से कथाकु आलोचना करिबा उचि से कुटी बड़ सौभाग्यर कथा। किंतु जीवनरे साधनर आवश्यकता रहिछि, जीवनरे आमे साधन करिबा भजन करिबा तांको गुण गान कीर्तन करिबा सेतेबेले मन भितरे पवित्र भावधारा सृष्टि हेबो। तेणु प्रिय सज्जन आमर कथा से पाखरे ही थिला, माँ माने मो गुरुजन माने जो दिविद नामक जो बानर से बानर सामर्थ्य बल रे से समस्त को हईराण करुला। आमर सामर्थ्य जितेबले अन्य को दुख दिए अन्य को हईराण करे, जो सामर्थ्य आम भितर सृष्टि होता अन्य को सहयोग करिबा अन्यर उपकार करिबा से सामर्थ्य अन्यर अपकार करिया बदल आगे गला, से सबुठ बड़
ଦୁଃଖର କଥା ତାହା ହିଁ ହେଇଯାଏ। ତେଣୁ ପ୍ରିୟ ସଜ୍ଜନ, ଭାଗବତରେ ଯେଉଁ ସୁନ୍ଦର କଥାଟି ଆଜି କହିଛନ୍ତି, ଯେଉଁ ସୁନ୍ଦର କଥାଟି ଆଜି ଆଲୋଚନା କରିଛନ୍ତି, ସେ ଆଲୋଚନାରେ ମୁଖ୍ୟ କଥା ହିଁ ରହିଛି ଯେ ବଳରାମଙ୍କର କର୍ମପଥରେ ବଳରାମ ଯେଭଳି ଅଗ୍ରସର ହେଇଛନ୍ତି, ଏ କର୍ମଜଞ୍ଜାଳରୁ ମଣିଷ ଟିକେ ଓହରି ଆସେ, ଗାଁ ଗାଁରେ ଦେଖିବେ ଟିକେ ଗୋଟେ ସମୟ ଥିବ, ଏଇ ଏଇ ସମୟ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏ ତିନି ମାସରେ ଦେଖିବେ ପ୍ରତିଟି ଗାଁମାନଙ୍କରେ କୌଣସି ମେଳା ପର୍ବ ଜାନି ଯାତ୍ରା ଏସବୁ କଥା ହୁଏ, କାହିଁକି ନା ଆଉ ସବୁ ମାସମାନଙ୍କରେ ମଣିଷ କେବଳ ଖଟି ଚାଲେ, ପରିଶ୍ରମ କରି ଚାଲେ, ପାରିବାରିକ ଜୀବନରେ ଜଞ୍ଜାଳ ଜୀବନରେ ବ୍ୟସ୍ତ ବହୁଳ ଇଏ, ଆଉ ଏଇ ଯେଉଁ ସମୟଟି ଆସିଲା ନା, ଏହି ସମୟରେ ସମସ୍ତେ ଏକତାର ସହିତ ଏକାଗ୍ରତାର ସହିତ ପ୍ରଭୁଙ୍କର ନାମ କରନ୍ତି, ପ୍ରଭୁଙ୍କର ଗୁଣଗାନ କରନ୍ତି, ପ୍ରଭୁଙ୍କର କୀର୍ତ୍ତନ କରନ୍ତି। ତେଣୁ ଆମେ ସମସ୍ତେ ସେଇ କଥାଟିକୁ ଆମେ ଚିନ୍ତନ କରିବା ଯେ ଆମେ ଆମ ଜୀବନ ଚର୍ଯ୍ୟାରେ ଆମ ଜୀବନ କାଳ ଭିତରେ କିପରି ଭାବରେ ଅନ୍ୟର ଉପକାର କରିପାରିବା, କାରଣ ଭାଗବତ ଲେଖିବା ପରେ, ସବୁ ଶାସ୍ତ୍ର ଲେଖିବା ପରେ ବ୍ୟାସଦେବ କହିଛନ୍ତି ପରୋପକାର ହିତାୟ ପାପାୟ ପରପୀଡ଼ନମ୍, ଇଏ ସବୁ ଶାସ୍ତ୍ର ଲେଖିବାର ମୂଳ ଉଦ୍ଦେଶ୍ୟ ହେଉଛି ଉପକାର। ମୃତ୍ୟୁ ସମସ୍ତଙ୍କୁ ଆସିବ, ବ୍ୟସ୍ତବହୁଳ ଜୀବନରେ ମଣିଷ ଟିକେ ଆନନ୍ଦ କରେ, ନାଚ ଗୀତ କରେ, ଭଗବାନଙ୍କର ସତସଙ୍ଗ କରେ, ଭଗବାନଙ୍କର ପ୍ରାର୍ଥନା କରେ, କିନ୍ତୁ ତା ଭିତରେ ଯଦି ମଣିଷ ଯଦି ପରର ଉପକାର ଟିକେ ନ କରିବ ନା, ଆଉ ସବୁ କଥା ଜୀବନରେ ନିଷ୍ଫଳ ହେଇଯିବ। ଏ ଦ୍ୱିବିଧ ନାମକ ବାନର କେଡ଼େ ଆନନ୍ଦରେ, କେଡ଼େ ସାହସରେ ତାଙ୍କ ମନ ଭିତରେ କେବଳ ଗୋଟିଏ କଥା ଥାଏ, ଗୋଟିଏ ଚିନ୍ତନ ଥାଏ ତାଙ୍କ ମନ ଭିତରେ, ମୁଁ ଅନ୍ୟକୁ ହଇରାଣ କେମିତି କରିବି। ଆଜି ସେ ବଳରାମଙ୍କ ପାଖକୁ ଯାଇଛନ୍ତି, ବଳରାମଙ୍କୁ ହଇରାଣ କରିଛନ୍ତି, ବଳରାମଙ୍କ ପାଖରେ ଅନ୍ୟ ସଖାମାନେ ଅଛନ୍ତି, ତାଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ଏଠି ଭାଗବତ ସୁନ୍ଦର ଭାବରେ ଗୋଟିଏ ପଦରେ କହିଛନ୍ତି, ବୃକ୍ଷ ପଡ଼ନ୍ତେ ହଳଧର ମୂଷଳ କଲେ ସତେ ଚୁର। ଏକ ବିରାଟ ବଡ଼ ଶାଳ ଗଛକୁ ଧରିକି ବଳରାମଙ୍କ ଉପରେ ପକାଇଲେ, ସେ ଗୋଟେ ମୂଷଳ ଧରିକି ସେ ଏଭଳି ଭାବରେ ପ୍ରହାର କଲେ, ସିଏ ଶହେ ଚୁର ମାନେ ଶହେ ଭାଗ ହେଇଗଲା ସେ ଗଛଟି। ପୁଣି ଉପାଡ଼ି ବୃକ୍ଷ ଦୁଇ ବେଗେ ଧାଇଁଲା ନାଦ ଦୁଇ, ପୁଣି ଦୁଇଟା ବୃକ୍ଷ ଉପାଡ଼ି ଦେଲା, ତାଙ୍କୁ ମାରିବାକୁ ପ୍ରଚେଷ୍ଟା କଲା, ପୁଣି ରାମ ତାଙ୍କୁ ପ୍ରହାର କଲେ। ଏଇଭଳି ଭାବରେ ଦୁହିଁଙ୍କ ଭିତରେ ଗୋଟିଏ ଧୀରେ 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 ଶୀତଳ ଯୁଦ୍ଧରୁ ଗୋଟିଏ ମହାଯୁଦ୍ଧରେ ଗୋଟିଏ ପରିଣତ ହେଲା। ତାପରେ କ'ଣ କହିଛନ୍ତି, ବୃକ୍ଷ ନ ପାଇ କୂପ ଭରେ ପାଷାଣ ତୋଳିବିନି କରେ। ବୃକ୍ଷ ଉପାଡ଼ି ପକାଉଥିଲେ, ତାପରେ କ'ଣ କଲେ, ବୃକ୍ଷ ଉପାଡ଼ିବା ପରେ ବୃକ୍ଷ ତଳେ କ'ଣ ଅଛି, ପାହାଡ଼ ମାନେ ପଥର ଅଛି, ପଥର ପକାଇଲି। ଇଏ ପଥର ପକାଇବା ପରେ କ'ଣ ହେଲା, ଭଗବାନ ବଳରାମ ମଧ୍ୟ ସେଇ ପରିବେଶରେ ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନିଜର ଅସ୍ତ୍ର ପ୍ରୟୋଗ କରିଛନ୍ତି। ରାମ ତାହାର ଗର୍ବ ଦେଖି ମଦେ ଅରୁଣ ବିନି ଆଖି, ଦେଖିଲେ ଆରେ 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 ଏହା ଆଖିର ଗର୍ବ ରହିଛି, ଆଉ ଏହା ଆଖିର ଅହଙ୍କାର ରହିଛି, ଆଉ ମୋତେ ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ। ଭଗବାନ ନିଜେ ଚିନ୍ତା କରୁଛନ୍ତି ଏ ଅହଙ୍କାରକୁ ଭାଙ୍ଗିବା ପାଇଁ ପଡ଼ିବ, କାରଣ ଏ ଅହଙ୍କାର ଦ୍ୱାରା କେବଳ ମୋତେ ନୁହେଁ, ଯଦି ମୋ ଭଳି ଜଣେ ସାମର୍ଥ୍ୟବାନ
କୃଷ୍ଣଙ୍କର ଭାଇ ମୁଁ ମୋତେ ଯଦି ଇଏ ମାରିପାରୁଛି ତାହେଲେ ଏ ସାଧାରଣ ଲୋକଙ୍କ ଉପରେ କୋଉଳ ଅତ୍ୟାଚାର କରୁନଥିବ। ଭୂମିରେ ପଡ଼ିଲା ଶରୀର ଶବଦ ଶୁଭେ ମହାଗଣ। ତାଙ୍କ ମୂଷଳ ଧରିଲେ ଏବଂ ସେ ମୂଷଳରେ ଦିବିଦ ନାମକ ସେ ବାନରକୁ ମାରିଲେ। ମାରିବା ପରେ କ'ଣ ହେଲା? ଭାଗବତ କହୁଛନ୍ତି, ଗିରି କମ୍ପିଲା ମହାଭୟେ, ଜଳେ ପବନେ ନାଚ ବାଏ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଜଳ ପବନେ ନାବେ ବାହେ, ଜଳ ଯେମିତି ପବନରେ ବାଜିଗଲେ, ପବନ ଜଳରେ ବାଜିଗଲେ ଜଳ ଯେମିତି ନାଚେ, ଜଳ ଯେଭଳି ଭାବରେ ଆଗକୁ ଆଗକୁ ଚାଲେ, ତ ସେଇଭଳି ଭାବରେ କ'ଣ ହେଲା? ଦେଖି ଗଗନେ ଦେବଗଣ, ବନ୍ଦିଲେ ରାମର ଚରଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଜୟ ଶବଦ ଶୂନ୍ୟ ପୁରୀ, ସମସ୍ତ ଦେବେ ସ୍ତୁତି କରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଆନନ୍ଦ ହୋଇ ସୁର କୂଳ ପୁଷ୍ପ ବରସିଲେ ଗହଳ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସାଧୁ ଶବଦ ନାଦ କରି ରଙ୍ଗେ ନାଚନ୍ତି ଅପସରି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହେମନ୍ତେ ବାନର ବିନାଶୀ ସାଧୁ ଶବଦ ଜନେ ଘୋଷୀ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏତେ ବଡ଼ ଅସୁରକୁ ମାରିବା ପରେ, ଇଏ ବାନରକୁ ମାରିବା ପରେ ସମସ୍ତେ କ'ଣ କଲେ? ସାଧୁ ସାଧୁ ସାଧୁ। ସୁଧାରିବା ପାଇଁ ଯିଏ କାର୍ଯ୍ୟ କରନ୍ତି, ସମାଜ ସୁଧାରକ ଯେଉଁମାନେ, ସେମାନେ ହେଉଛନ୍ତି ଜଣେ ଜଣେ କ'ଣ? ସାଧୁ। ଯଦି ଗୋଟେ ଜଣେ ଶିକ୍ଷକ ତାଙ୍କ ସ୍କୁଲରେ ରହି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଇକି ତାଙ୍କୁ ଗଢ଼ି ପାରୁଛନ୍ତି, ସିଏ ବି ହେଉଛନ୍ତି କ'ଣ ନା ଜଣେ ଜଣେ ସାଧୁ। ଗୃହ ଭିତରେ ରହି ନିଜ ପିଲାମାନଙ୍କୁ ଯଦି ଉତ୍ତମ ଶିକ୍ଷାଧାରା ଚିନ୍ତାଧାରା ଦେଇପାରୁଛନ୍ତି, ନିଜକୁ ଉତ୍ତମ କରି ଗଢ଼ି ପାରିଛନ୍ତି, ସୁଧାରି ପାରିଛନ୍ତି, ସିଏ ମଧ୍ୟ ହେଉଛନ୍ତି ସାଧୁ। ଯାହାଙ୍କ ପାଖରେ ନିଜକୁ ଏବଂ ଅନ୍ୟକୁ ସୁଧାରିବାର ସାମର୍ଥ୍ୟ ଅଛି, ସେଇମାନେ ହେଉଛନ୍ତି କ'ଣ ନା ସାଧୁ। ସେଥିପାଇଁ କୁହାଯାଇଛି, କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା। ସେବାର ଅର୍ଥ ହେଉଛି ବାସେ, ତୁମ ବ୍ୟବହାର ତୁମର କଥାବାର୍ତ୍ତା ସେଇଭଳି ବାସିବା ଦରକାର। ତେଣୁ ପୁରେ ପ୍ରବେଶ ହଳଧର ସୁନ୍ଦର ସୋହେ ଯଦୁପୁର, ଇଏ ବଡ଼ ଭାଇ ବଳରାମ ଯେତେବେଳେ ସେ ଯଦୁପୁରରେ ପ୍ରବେଶ କଲେ, ସେତେବେଳେ ସେ ଯଦୁପୁରଟି ସୁନ୍ଦର ହୋଇ ଉଠିଲା, ଯଦୁପୁରଟି ହସି ଉଠିଲା, ସେ ରାମ ଚରଣେ ବିଶ୍ୱାସ ସେବୈ ଜଗନ୍ନାଥ ଦାସ। ସେ ରାମଙ୍କ ଚରଣରେ ବିଶ୍ୱାସ ଅଛି, କାହିଁକି ନା ଜଗନ୍ନାଥ ଦାସ କହୁଛନ୍ତି ଯେ ରାମଙ୍କ ଚରଣରେ ବିଶ୍ୱାସ ଅଛି ବୋଲି ମୋ ଜୀବନ ସାର୍ଥକ ହେଇଛି। ତେଣୁ ପ୍ରିୟ ସଜ୍ଜନ, ଏଠି ଗୋଟେ ପାରିବାରିକ ଜୀବନର କଥାକୁ କୁହାଯାଇଛି, ଗୋଟେ ସାମାଜିକ ଜୀବନର କଥାକୁ କୁହାଯାଇଛି। ଖାଲି ବଳରାମ, ଖାଲି କୃଷ୍ଣ ସଂସାରକୁ କେବଳ ଆସିକି ରହିଗଲେନି, ସେ ପୁଣି ଯୁଗକୁ ଯୁଗ ଧରି ସେ ବିଭିନ୍ନ ରୂପରେ
ବିଭିନ୍ନ ମତରେ ବିଭିନ୍ନ ପନ୍ଥରେ ଏ ସଂସାରକୁ ଆସୁଛି ନା ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ। କାରଣ ଆମମାନଙ୍କ ଭିତରେ ଯୋଉ ଭାବଧାରା ସୃଷ୍ଟି ହେଉଛି ସେ ଭାବଧାରାକୁ ପରିବର୍ତ୍ତନ କରିବା ପାଇଁ ଗୁରୁ ରୂପରେ ଆସନ୍ତି, ଅବତାରୀ ରୂପରେ ଆସନ୍ତି, ଆସିକି ଆମକୁ ସୁଧାର କରନ୍ତି। ସେଥିପାଇଁ ବିଶ୍ୱପ୍ରେମୀ ଭଳିଆ ପ୍ରଥମେ ଆଗେ ଗୁରୁତ୍ୱ ଦେଇଛନ୍ତି ସୁଧାରିବା କ୍ଷେତ୍ରରେ ପିତା ମାତାଙ୍କୁ। ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ। ମାତା ଗୁରୁ ପିତା ଗୁରୁ ଇଏ ମାତା ଏବଂ ପିତା ଇଏ ଦୁଇଜଣ ହେଉଛନ୍ତି ପ୍ରଥମ ଗୁରୁ। ଜୀବନରେ ଅନେକ ଗୁରୁ ଅଛନ୍ତି ସତ, କିନ୍ତୁ ମାତା ଗୁରୁ ପିତା ଗୁରୁ ହେଉଛନ୍ତି ପ୍ରଥମ ଗୁରୁ। ସେଇଥିପାଇଁ ଗୁରୁଦେବକେ ମାତା ଗୁରୁ ପିତା ଗୁରୁ ବୋଲି କହି ପ୍ରାର୍ଥନାରେ, ଆମ ପ୍ରାର୍ଥନାରେ ଆଗେ ମାତା ଗୁରୁ ପିତା ଗୁରୁ ବୋଲି କହି ଆଗେ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। କାହିଁକି ନା ଗୋଟେ ପରିବେଶକୁ ସୁଧାରିବା ପାଇଁ ଗୋଟେ ପରିବାରକୁ ସୁଧାରିବାକୁ ପଡ଼ିବ। ଆ ପରିବାର ଭିତରେ ଯେଉଁ ସଂସ୍କାର ଟିକକ ଆସିବ ସେ ସଂସ୍କାର ଟିକ ବାପ ମାଆଙ୍କ ପାଖରୁ ହିଁ ଆସିବ। ଇଏ ହେଉଛି ବିଶ୍ୱପ୍ରେମୀ ବଳିଆଙ୍କର ଇଏ ଯେଉଁ ଚିନ୍ତାଧାରା, ଇଏ ଚିନ୍ତାଧାରା ହିଁ ଆଜିର ସମାଜ ପାଇଁ ଆବଶ୍ୟକତା ରହିଛି। ଦେଖନ୍ତୁ ପାରିବାରିକ କଥା, ପରିବାରର କଥା କେମିତି କୁହାଯାଇଛି, ସେଇ ଦଶମ ସ୍କନ୍ଧରେ ତେବେ ଶାମ୍ବଙ୍କର କଥା ଆସିଛି। ଶାମ୍ବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପୁତ୍ର, ମାନେ ଜାମ୍ବବତୀଙ୍କର ପୁତ୍ର ହେଉଛନ୍ତି ଶାମ୍ବ। ଏଠି ଶାମ୍ବଙ୍କର କଥା ପଚାରୁଛନ୍ତି ଶୁକଦେବ ପଚାରୁଛନ୍ତି। ରାଜା ପରୀକ୍ଷିତ, ତୁମେ ଶାମ୍ବଙ୍କୁ ତ ଜାଣିଛ? କହିଲେ ପ୍ରଭୁ ମୁଁ ଜାଣିନି, ମୁଁ ଶାମ୍ବକୁ ଜାଣିଛି, ମୁଁ ସବୁ କଥା ଜାଣିଛି ପ୍ରଭୁ ଗୁରୁଦେବ, ମୁଁ ସବୁ କଥା ଜାଣିଛି, ହେଲେ ବି ଜାଣିବା ପରେ ବି ମୁଁ ଆପଣଙ୍କ କଣ୍ଠରୁ ଶୁଣିବାକୁ ପ୍ରଚେଷ୍ଟା କରୁଛି। କାହିଁକି ଆପଣଙ୍କ ଠାରୁ ମୁଁ ଶୁଣିବା ପାଇଁ ପ୍ରଚେଷ୍ଟା କରୁଛି, ତା କାରଣ ହେଉଛି ନା ଆପଣଙ୍କ କଣ୍ଠରେ ଆପଣଙ୍କ ମୁଖରେ ଯେଉଁ ମଧୁର କଥା ଆସିବ ସିଏ ଏ ଶରୀରକୁ ପବିତ୍ର କରିବ। କ'ଣ ଗୋଟେ ବଂଶରେ, ଯେଉଁ ବଂଶରେ ଶାମ୍ବ ଆସିଛନ୍ତି, ଯେଉଁ ବଂଶରେ ରୁକ୍ମିଣୀ ଅଛନ୍ତି, ସତ୍ୟଭାମା ଅଛନ୍ତି, ତାଙ୍କୁ କ'ଣ ପରିକି ଜାଣିନାହାନ୍ତି? ସିଏ କ'ଣ ତାଙ୍କର ଜେଜ ଅର୍ଜୁନଙ୍କୁ ଜାଣିନାହାନ୍ତି? ତାଙ୍କ ପିତା ଅଭିମନ୍ୟୁଙ୍କର କଥା ଜାଣିନାହାନ୍ତି? ନିଜ ପରିବାରର କଥା କ'ଣ ସେ ଜାଣିନାହାନ୍ତି? କିନ୍ତୁ ବର୍ତ୍ତମାନ ଭଗବାନ କୃଷ୍ଣ ଜନ୍ମ ହେବା ପରେ ଯେକୌଣସି କଥା ଆସୁଛି ସେ କଥାଟା ହେଉଛି ତ ନିଜ ପରିବାରର କଥା, ନିଜ ଆତ୍ମୀୟ ସ୍ୱଜନମାନଙ୍କର କଥା। ସେ କ'ଣ ଏଇ ପରିବାର ଏବଂ ଆତ୍ମୀୟ ସ୍ୱଜନମାନଙ୍କର କଥା କ'ଣ ସେ ଜାଣିନାହାନ୍ତି? ସେ ନିଜ ପରିବାର ଆତ୍ମୀୟ ସ୍ୱଜନମାନଙ୍କର କଥାକୁ ଜାଣିଛନ୍ତି, ଜାଣିବା ପରେ ମଧ୍ୟ ସେ କହୁଛନ୍ତି ଯେଉଁ କଥା ସମାଜର ଦିଗ୍ଦର୍ଶନ କରିପାରୁଛି ସେଇ କଥାଟାକୁ ଆମକୁ ଟିକେ କୁହନ୍ତୁ, ମାନେ ସେ କଥା ଆମେ ଜାଣିବା ପାଇଁ ଚାହୁଁଛୁ। ଜଣେ ସମାଜ ସୁଧାରକ ଭାବରେ କୃଷ୍ଣ ଆସିଥିଲେ, କୁସଂସ୍କାରକୁ ଆଗକୁ ଦେବା ପାଇଁ, କୁସଂସ୍କାରର ବିନାଶ କରିବା ପାଇଁ ସେ ଆସିଛନ୍ତି। ତେଣୁ ଆମର ଜୀବନଚର୍ଯ୍ୟାରେ, ଆମର ଜୀବନ ଜୀବିକା ମଧ୍ୟରେ ଆମେ ଯେପରି ଭାବରେ ଆମ ଜୀବନକୁ ଆଗକୁ ନେଉଛେ, ଇଏ ସବୁ କଥା, ଏଇ ଯେଉଁ ପାରିବାରିକ ଜୀବନର କଥା, ଆଜି ଯେଭଳି ଭାବରେ ଶୁକଦେବ ପଚାରୁଛନ୍ତି, ତୁମେ ଜାଣିବା ପରେ କାହିଁକି ଶୁଣିବା ପାଇଁ ମନ କରୁଛ? ମୁଁ ଏଇଥିପାଇଁ ଶୁଣିବାକୁ ମନେ କରୁଛି କାରଣ ଇଏ ହେଉଛି ମୋ ପରିବାରର କଥା,
ये होची मो जीवन जीविकार कथा, ये होची मो संसार कथा। आम संसार कथा को आम जानवा को प्रचेषा करूनु, शुणा को प्रचेषा करूनु, आत्मसमीक्षा करने को प्रचेषा करूनु। ये राजा परीक्षित यही शुणुं बारंबार जे मो पिता एवं प्रपिता पाखरे कौन थिला जहाँफल पाखरे भगवान कृष्ण थिले। आमे मध्ये चिंतन करिबा उचित जे मो पाखरे कौनटा अभाव रही जाइछ जहाँफल कि मु भक्त जन हो पारुनि। जन भक्त है से भागवत लिखी भागवत कौन तुम भक्त केमी हम भक्त निज भक्त कर दिन भक्त हो जाओ तुम्हें सब राधा नाम कृष्ण नाम गुरु नाम तुम्हें प्रचार कर निजे स्मरण कर जहाँ को भी कह जहाँ को भी सहित कथा हो पर आलोचना कर कथा कहता आलोचना कर कारण तांको कथा कहले तांको आलोचना कहले मनुष्य भितर से सामर्थ्य सृष्टि हे आई कथा को बुझी पारी बोली राजा परीक्षित निज वंशर कथा मध्य सी मत जो भक्त बोली शुणुं आपण माने भाग भाव भागवत श्रवण केमी आपण भाव न था जदि आपण प्रेम जदि न था आपण कौन शुणते आपण भाव रही जेहेतु आपण माने शुणा को चेष्टा करतीपाई भागवत कौन कौन कहती व्यास नंदन शुण हो राम रविक्रम गोविंद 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 पदु गड़ु जे दुर्योधन राजा लक्ष्मण तार तनुजा गोविंद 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 पदु गड़ुछि मकरंद। ये दुर्योधन जने राजा थिले आपण माने जानि जंति तांकर जने पुत्र थिले लक्ष्मण बोले तांकर ना पुत्र एवं कन्यार नाम होउछि लक्ष्मणा। दुर्योधन अनुरूप दुर्योधन जे भाई थी ताली नुह कि दुर्योधन ठार बहु गुण से सतगुण से भल थे जदि ये निया हूँ दुर्योधन सी हूँ जल लक्ष्मण से एक पुत्र थी कन्या से सुंदर थी से भल थे तो से कन्या लक्ष्मणा तांको कथा टिके आमे श्रवण करवा आसंता काली। दुर्योधन कन्या जी लक्ष्मणा से केते सुंदर एवं से कौन करुछन्ती आमे आसंता काली सकाळ 6 घंटिकारे श्रवण करवा आते बेले पर्यंत आम जीवन को आम परिवार को हसेबा पई आम जीवन को प्रभुंकर प्रेम रे आनंदित करिया पई आमे आनंद रे गाय उठिबा गोविंद जय जय गोपाल जय जय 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 राधा रमण हरि गोविंद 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 जय जय गंगा की जय की जय जय गंगा की जय जय जमुना की जय जय भानु दुलारी राधा प्यारी की जय जय भानु दुलारी राधा प्यारी की जय जय गोविंद जय जय गोपाल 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 जय जय।